ସଂସାର ହେଉଛି ଲକ୍ଷ୍ମୀମୟ। ତେଣୁ ମା ଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରିଥାନ୍ତି। ଯେଉଁମାନେ ମହାଲକ୍ଷ୍ମୀଙ୍କ ଭକ୍ତ, ସେମାନେ କୁମାର ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ରୂପରେ ପୂଜା କରିଥାନ୍ତି। ଚଳିତ ବର୍ଷ ନଭେମ୍ବର 6 ତାରିଖରେ ଗଜଲକ୍ଷ୍ମୀ ପୂଜା ଏବଂ କୁମାରୋତ୍ସବ ପଡ଼ୁଛି। ଏହି ଦିନ ମା ପୂଜା ପାଇବେ ଗଜଲକ୍ଷ୍ମୀ ରୂପରେ। ମାଙ୍କ ପୂଜା ଦିନ ଆମିଷ ବାରଣ କରାଯାଇଛି ଏବଂ ତୈଳ ମଧ୍ୟ ସେବନ ନିଷେଧ କରାଯାଇଛି। ଯାହାକି ଖାଦ୍ୟ ତିଆରି କରିବେ, ଘିଅରେ ପ୍ରସ୍ତୁତ କରି ଖାଇବେ। ଏବଂ ଯେଉଁମାନେ ମା ଗଜଲକ୍ଷ୍ମୀଙ୍କ ବ୍ରତ ରଖୁଛନ୍ତି, ସେମାନେ ରାତ୍ରିରେ ଉଜାଗର ରହିବେ। ଯେଉଁମାନେ ଉଜାଗର ରହି ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କ ଧନ ସମ୍ପତ୍ତି ବୃଦ୍ଧି ହୁଏ। ଗଜଲକ୍ଷ୍ମୀଙ୍କ ପୂଜା ଘରେ କିପରି ଭାବରେ କରିବେ, ଆସନ୍ତୁ ଜାଣିବା। ଗଜଲକ୍ଷ୍ମୀଙ୍କ ପୂଜା ଚନ୍ଦ୍ରାଲୋକ ସନ୍ଧ୍ୟାରେ ହୋଇଥାଏ। ଏହି ପୂଜାରେ ମା ଗଜରେ ବସିଥିବା ମୂର୍ତ୍ତିକୁ ପୂଜା କରାଯାଇଥାଏ। ଏଥିପାଇଁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ। ପୂଜା ଦିନ ସକାଳୁ ଉଠି ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରିବେ। ମାତାଙ୍କ ପୂଜା ସ୍ଥାନକୁ ଭଲ ଭାବରେ ଧୋଇଦେବେ ଏବଂ ଚିତା କାଟି ଝୋଟି ପକାଇବେ। ପୂଜା ସ୍ଥାନରେ ପଞ୍ଚାମୃତ ଛିଞ୍ଚି ପୂଜା ସ୍ଥାନକୁ ପବିତ୍ର କରିବେ। ପୂଜା ସ୍ଥାନରେ ଗୋଟିଏ ଆସନ ଲଗାଇବେ। ମାଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଆଣି ସ୍ଥାପନା କରିବେ। ଆପଣ ଫଟୋ ବା ମୂର୍ତ୍ତି ରଖନ୍ତୁ ନା କାହିଁକି, ମାତା ଗଜଲକ୍ଷ୍ମୀ ଦୁଇ ପାର୍ଶ୍ୱରେ ଗଜ ରହିବା ଆବଶ୍ୟକ। ମାତାଙ୍କୁ ସ୍ମରଣ କରି ସେଇଦିନ ଉପାସରେ ରହିବେ। ମାଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଆଦି ଅର୍ପଣ କରିବେ। ମାଙ୍କ ଭୋଗ ପାଇଁ ରାଶି ଲଡ଼ୁ, ଚୁଡ଼ା ମୁଆଁ, ନଡ଼ିଆ କୋରା, ଖେଚୁଡ଼ି, କ୍ଷୀରି ଏବଂ ଫଳମୂଳ ଆଦି ରଖି ମାତାଙ୍କ ପାଖରେ ଭୋଗ ଲଗାଇବେ ଏବଂ ମାତାଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇବେ। ମାଙ୍କ ପାଖରେ ଘଟକୁ ସ୍ଥାପନା କରିବେ। ଏହି ପୂଜା ଶରତ ଋତୁରେ ପଡ଼ୁଥିବା କାରଣରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ସନ୍ଧ୍ୟା ହୋଇ ଜହ୍ନ ଆସିଲେ ମାଙ୍କ ପାଖରେ ଭୋଗ ଲଗାଇବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଏହିଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ, ଆପଣ ଭିଡ଼ିଓଟିକୁ ସର୍ବପ୍ରଥମ ଦେଖିବାକୁ ପାଇପାରିବେ।